ଭାଇ, ଆପଣଙ୍କ ଘର କୋଉଠି? ଆମ ଘର ପାଖରା, 1 ନମ୍ବର ୱାର୍ଡ, ସାଉଡୁ ଗ୍ରାମ ପଞ୍ଚାୟତ, ବାହାନଗା ବ୍ଲକ। ଆପଣଙ୍କ ନାଁ କ'ଣ? ମୋ ନାଁ ହେଲା ଉମାକାନ୍ତ ଜେନା। ବାପା ନାଁ ହେଲା ପରଶୁରାମ ଜେନା। ଆପଣଙ୍କର କେତେ ଏକର ଜମି? ମୋର 14 ଏକର ଜମିରୁ 4 ଏକର ମୋ ବାପ ମୋ ପାଇଁ ରଖିଛି। ହଉ, ଠିକ ଅଛି। ଆପଣ ଆଜି ଏକଲା ରହୁଛନ୍ତି, ଆଉ କେହି ନାହାନ୍ତି ଆପଣଙ୍କର? ଆଉ ମୂଲିଆ ପକେଇକି ରହିବା ପାଇଁ କ'ଣ ସମ୍ବଳ ମୂଲିଆ ଥିଲାନି? ପାଇଁ ପକେଇବା ପାଇଁ ସରକାର ଦଉନାହିଁ। ସରକାର ଲକଡାଉନ, ସଟଡାଉନ କରୁଛି। ସଟଡାଉନ କରୁଛି। ଆପଣଙ୍କୁ କ'ଣ ସରକାର କିଛି ଦେଇନାହାନ୍ତି ସାହାଯ୍ୟ ଏ ଲକଡାଉନରେ? କୌଣସି ଟଙ୍କାଟେ ପାଇନାହିଁ। କାଳିଆ ଯୋଜନା, ପିଏମ ମୋଦି ପଇସା ପାଇଛି। ଏତିକିର କଣ ଇଏ ଘର ଚଳିବ, ପରିବାର ଚଳିବ? ଆମ ପରିବାର ଯେତେ ବଡ, ମୁଁ ଯୋଉ ଭଳିଆ ଖାଉଥିଲି, ଯୋଉ ଭଳିଆ ରହୁଥିଲି, ସେଭଳିଆ ରହିପାରୁନି। କାଲି ରାତିରେ ଆମେ ଉପବାସ ଅଛୁ। କାହିଁକି ନା ତେଲ କିଲୋ ହେଲା 200। ତେଣୁ ସେ 200 ଟଙ୍କା ପାଇଁ ମୋର ସକ୍ଷମ ନାହିଁ। ତେଣୁ କାଲି ଉପବାସ ରହିଛି, ଆଜି ହାମ୍ବୁଡେଇକି ପଡୁଛି ମୋ ବିଲର। କ'ଣ ଦରଦାମ ବୃଦ୍ଧି ଯୋଗୁଁ ନା କ'ଣ? ଏତେ ଦରଦାମ ମୋଦି ସରକାର ବଢାଇ ଦେଇଛନ୍ତି, ଯାହା ଫଳରେ ନା ତାକୁ ରୋକିବାର ତାଙ୍କର କ୍ଷମତା ନାହିଁ। ତେଣୁ କଣ କରାଯିବ ଏ ବିଷୟରେ? ଆମର ବା ମୋଦି କେୟାର ଫଣ୍ଡରେ 2000 ଟଙ୍କା ଦେଇଛନ୍ତି ପିଏମ୍ କିଷାନ ଯୋଜନାରେ। ପିଏମ କିଷାନ ଯୋଜନାରେ ପଇସା ପାଇଲେ 2000 ଟଙ୍କାକୁ ତ ନେଇ ଚୁବେଇ ଖାଇବାନି। ତେଣୁ ଟଙ୍କା ଆସିଲା, ଆସିଲେ କଣ ହବ? ଲକଡାଉନ, ସଟଡାଉନରେ ଯେତିକି ଖର୍ଚ୍ଚ ହେଇଥିଲୁ, କରିଥିଲୁ, ଧାର ଉଧାର ବାକି ତାଙ୍କୁ ଦେଇ ସାରିଲା ପରେ ଆଉ କିଛି ଆମ ପାଖରେ ନାହିଁ। ସେଥିପାଇଁ ଆପଣ ଏକଲା କାମ କରୁଛନ୍ତି, ଆଉ ଜଣେ ସାଇଟ୍ରେ ବିଲ ହାଣିବା ପାଇଁ ଆଣିଛନ୍ତି ପ୍ରାୟ? ମୁଁ ନା ନା, ମୁଁ ତାର ଯାଇଥିଲି କାମ କରି, ସେ ଆସିଛି। ବଦଳିଆ? ବଦଳିଆ। ହଉ, ଆପଣ ସରକାରକୁ କ'ଣ ଆହ୍ୱାନ ଦେବେ ଯେ କି ଆପଣଙ୍କ ଦୁଃଖ କଷ୍ଟ ବୁଝିବା ପାଇଁ? ଦୁଃଖ କଷ୍ଟ, ଆମ କୃଷକ ମାନଙ୍କୁ, ଆମକୁ 1 ନମ୍ବର କରାଯାଉ, ଲକ୍ଷ ଲକ୍ଷ ଟଙ୍କା ଦିଆଯାଉ। ତେଣୁ ଆମେ କୃଷକ ମାନେ ଖାଦ୍ୟ ଶସ୍ୟ କରିବା, ଭାରତ ବର୍ଷକୁ ଆମେ 1 ନମ୍ବର କରି ରଖିବା। ଆଉ ଭାରତ ବର୍ଷକୁ ଦାନା ଯୋଗାଇବା। ଆପଣ ଦାନା ଯୋଗାଉଛନ୍ତି ଭାରତ ବର୍ଷକୁ? ଭାରତ ବର୍ଷକୁ ଯୋଗଉନି, ଆଉ କୋଉଠି ଯୋଗଉଛି? ଏ 4 ଏକର ସମ୍ପତ୍ତିର ମୁଁ କଣ 4 ଏକର ସମ୍ପତ୍ତିର ଧାନ ଆଜିକା ଖାଉଛି? ଆଜିକା ଯୁଗରେ ଚାଷୀ ବଡ଼ ନା ସରକାରୀ ଚାକିରିଆ ବଡ଼ ଦେଶ ପାଇଁ? ଆଜିକାଲି ଏବେ ମୋଦି ସରକାର ଆସିଲା ପରେ କୃଷକଙ୍କୁ ଟିକେ ଅନେଇଛି। କଂଗ୍ରେସ ଥିଲା ପିରିୟଡ ଭିତରେ କିଛି ଅନେଇ ନଥିଲେ। ତେଣୁ ଇଏ ମୋଦି ସରକାର, ଆମ ଓଡ଼ିଶାରେ ନବୀନ ସରକାର କୃଷକଙ୍କୁ ଟିକେ ଦେଖୁଛନ୍ତି। ଆଉ ଦେଖୁଛନ୍ତି ତ, ଆପଣଙ୍କର ଅସୁବିଧା କ'ଣ ହେଇଛି? ଅସୁବିଧା ଏଇଭଳିଆ ହଉଛି। ଆଉ ଟିକେ ମାତ୍ରାଧିକ ବଢେଇ ଦେଲେ, 2000ଟାକୁ 10,000 କରିଦେଲେ ଆମକୁ ଖୁସି ହୁଅନ୍ତା ଏବଂ ପୂର୍ଣ୍ଣାଙ୍ଗ ହିସାବରେ ସେମାନଙ୍କୁ ଆମେ ଦେବତୁଲ୍ୟ କରିକି ଆମେ ପୂଜା ଆରାଧନା। ନା ନା, ଆଜିକା ଯୁଗରେ ଚାଷୀ ବଡ଼ ନା ସରକାରୀ ଚାକିରିଆ ବଡ଼ ଦେଶ ପାଇଁ? ଆଜିକା ଯୁଗରେ ଚାଷୀ। ଚାଷୀ ହେଲା ଖାଦ୍ୟ ଶସ୍ୟ ସଂଗ୍ରହ କଲେ ଚାକିରିଆ ମାନେ ବାହାଦୁର ଦେଖେଇବେ, ଫୁଟାଣି ଦେଖେଇବେ। ତେଣୁ ଆମେ ହଉଛେ ସୁର ରାଉତ ଯୋଉ ଭଳିଆ କଥା କହିଥିଲେ, ସେଇଭଳିଆ କଥା ମୁଁ କହୁଛେ। ସୁର ରାଉତ ଯେଟା କୁହନ୍ତି, ସେଇଟା କରନ୍ତି। ତେଣୁ ସୁର ରାଉତ କହିଥିଲେ କ'ଣ? ଖାଦ୍ୟ ଶସ୍ୟ ଆମ ଓଡ଼ିଶାର ଦରକାର ବା ଭାରତର ଦରକାର। ତେଣୁ ସେ ଭାରତ ବର୍ଷକୁ ସକ୍ଷମ କରିବା ପାଇଁ, ଖାଦ୍ୟ ଉପରେ ଗୁରୁତ୍ୱ ଦେବା ପାଇଁ ସେ କହିଥିଲେ। ଚାଷୀକି ଟେକିବା ପାଇଁ କହିଥିଲେ। କହିଥିଲେ। ତାହେଲେ ଦେଶ ପାଇଁ ଚାଷୀ ବଡ଼। ଚାଷୀ ଆଗେ। ହଉ, ଠିକ ଅଛି, ଧନ୍ୟବାଦ ଭାଇ। ଦୁଃଖ।